ପାକିସ୍ତାନରେ ବିଜୁଳିର ଭୟଙ୍କର ସଙ୍କଟ। କ୍ୟାବିନେଟ୍ ବୈଠକରେ ମଧ୍ୟ ଲାଇଟ୍ ରହିଲା ନାହିଁ। ତୈଳ ଆମଦାନୀ କରିବାକୁ ନାହିଁ ପାକିସ୍ତାନ ସରକାର ନିକଟରେ ଅର୍ଥ। ଏକ ପ୍ରକାର ଦେବାଳିଆ ପରିସ୍ଥିତିର ଶିକାର ହୋଇସାରିଥିବା ପାକିସ୍ତାନରେ ବିଜୁଳି ସଙ୍କଟ ଘନୀଭୂତ ହେବାରେ ଲାଗିଛି। ବିଜୁଳି ସଙ୍କଟ କାରଣରୁ ପାକିସ୍ତାନର ସବୁ ବର୍ଗ ମଧ୍ୟରେ ଅସନ୍ତୋଷ ରହିଛି। ପାକିସ୍ତାନର ସାବାଜ ସରକାରଙ୍କ କ୍ୟାବିନେଟ୍ ମିଟିଂ ବିନା ବିଜୁଳିରେ ସମ୍ପନ୍ନ ହୋଇଛି। ବିନା ବିଜୁଳିରେ କ୍ୟାବିନେଟ୍ ମିଟିଂ ହେବା ଦ୍ୱାରା ସରକାର ଏହି ସଙ୍କଟ କେତେ ଗୁରୁତର ରହିଛି ସେ ସମ୍ପର୍କରେ ସୂଚନା ଦେବାକୁ ଚେଷ୍ଟା କରିଛନ୍ତି। ଏଭଳି ପରିସ୍ଥିତିରୁ ବର୍ତ୍ତିବାକୁ ପାକିସ୍ତାନ ସରକାର ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ପାକିସ୍ତାନ ସରକାରଙ୍କ କହିବା କଥା ଯେ ଏହି ଯୋଜନାକୁ ସଫଳତାର ସହ ଲାଗୁ କଲେ ପାକିସ୍ତାନକୁ 6,200 କୋଟି ଟଙ୍କାର ଲାଭ ହେବ। ପାକିସ୍ତାନର ଗଣମାଧ୍ୟମ ରିପୋର୍ଟ ଅନୁସାରେ ବିଜୁଳି ବିଭାଗ ଉପରେ ସେପ୍ଟେମ୍ବର 2021 ଯାଏ 2,25,000 କୋଟି ପାକିସ୍ତାନୀ ଟଙ୍କାର ଋଣ ଥିଲା, ଯାହା 2022ରେ ବଢ଼ି 2,43,000 କୋଟି ଟଙ୍କାରେ ପହଞ୍ଚି ସାରିଛି। ବିଜୁଳି ଖର୍ଚ୍ଚକୁ କମ୍ କରିବା ଓ ବିଜୁଳି ସଞ୍ଚୟ କରିବାକୁ ପାକିସ୍ତାନ ସରକାର ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି ତା ଉପରେ ଦୃଷ୍ଟି ଦିଅନ୍ତୁ। ଅଧିକ ବିଜୁଳି ଆବଶ୍ୟକ କରୁଥିବା ପଙ୍ଖାଗୁଡ଼ିକର ଉତ୍ପାଦନ ଆଗାମୀ ଜୁଲାଇ ମାସରୁ ବନ୍ଦ କରାଯିବ। ଏହାଦ୍ୱାରା 2,200 କୋଟି ଟଙ୍କା ବଞ୍ଚା ଯାଇପାରିବ। ସେହିପରି ବିବାହ ମଣ୍ଡପଗୁଡ଼ିକ ରାତି 10ଟାରେ ବନ୍ଦ ହେବ। ଫେବୃଆରୀ 1 ପାକିସ୍ତାନରେ କେହି ସାଧାରଣ ବଲ୍ବ ବ୍ୟବହାର କରିପାରିବେ ନାହିଁ। ସମସ୍ତଙ୍କୁ LED ବଲ୍ବ ଲଗାଇବାକୁ ବାଧ୍ୟତାମୂଳକ କରାଯିବ। ଦୋକାନ ବଜାର ରାତି 8:30 ପରେ ଖୋଲାଯାଇପାରିବ ନାହିଁ। ଅଫିସ ଆସି କାମ କରିବା ପରିବର୍ତ୍ତେ ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥା ଲାଗୁ କରାଯିବ। ତେବେ ଏହି ଯୋଜନାକୁ ପାକିସ୍ତାନର ସମସ୍ତ ରାଜ୍ୟ ଓ ସମସ୍ତ ବର୍ଗର ଲୋକମାନଙ୍କର ବିରୋଧ ଦେଖିବାକୁ ମିଳିଛି। ପାକିସ୍ତାନର ଟ୍ରେଡ୍ ୟୁନିୟନ୍ ଠାରୁ ଆରମ୍ଭ କରି ବ୍ୟବସାୟୀ ସଂଗଠନମାନେ ଏହାକୁ ବିରୋଧ କରିବା ସହ ଏହାକୁ କୌଣସି ପରିସ୍ଥିତିରେ ଲାଗୁ କରିବାକୁ ଦିଆଯିବ ନାହିଁ ବୋଲି ଘୋଷଣା କରିଛନ୍ତି। ପାକିସ୍ତାନର ଜଣେ ଟ୍ରେଡ୍ ୟୁନିୟନ୍ ନେତା କହିଛନ୍ତି ଯେ ଯଦି ବ୍ୟବସାୟ ବନ୍ଦ ହୋଇଯିବ ତେବେ ଲୋକମାନେ ଖାଇବେ କ'ଣ, ସେମାନେ ବଞ୍ଚିବେ କିପରି। ସେ କହିଛନ୍ତି ଯେ ସେ ସରକାରଙ୍କ ନିକଟରେ ପଚାରିବାକୁ ଚାହୁଁଛନ୍ତି ଯେ କ'ଣ ସେମାନେ ରାଲିମାନଙ୍କରେ ବ୍ୟବହାର ହେଉଥିବା ବିମାନ ଓ ହେଲିକପ୍ଟରର ବ୍ୟବହାରକୁ କ'ଣ ରୋକିବେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।